ସ୍ପିନିଂ ମିଲ୍ ହେବ, କ୍ୟାବିନେଟ୍ ଆପ୍ରୁଭ୍ କରାହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ନିଶ୍ଚିତ ଭାବରେ ବିଶ୍ୱାସଯୋଗ୍ୟ। କିନ୍ତୁ ଚିନି କଳ ମନ୍ତ୍ରୀ କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏଇଟା ଆଉ ହେଇପାରିବ ନାହିଁ। ତାପରେ କହୁଛନ୍ତି ନୂଆ କରାଯିବ। ସେଇଟା ତ କୌଣସି ଆଲୋଚନା କେବେ ବି ହେଇନି କାହା ସାଙ୍ଗରେ, କିମ୍ବା କ୍ୟାବିନେଟ୍ ପାସ୍ ତ କରିନି। ଅତଏବ ସେଇଟା ବିଶ୍ୱାସଯୋଗ୍ୟ ନୁହେଁ ଯେ ଚିନି କଳ ଆଉ ହବ ନାହିଁ। ବରାବର ଜାଗାରେ କହିଛି, ଚିନି କଳ ସୁଗର ଫ୍ୟାକ୍ଟ୍ରି ଆଉ ହବ ନାହିଁ। କିନ୍ତୁ ତଥାପି ଲୋକେ ଆଶା ବାନ୍ଧିକିରି ଅଛନ୍ତି। ବର୍ତ୍ତମାନ କହିଲେ ଯେ ନୂଆ ଚିନି କଳ ଆମେ କରିବୁ, କିନ୍ତୁ ତା ପାଇଁ କାହିଁ କ୍ୟାବିନେଟ୍ ଆପ୍ରୁଭାଲ୍ କାହିଁ? ତାକୁ କିଏ ବିଶ୍ୱାସ କରିବ? ଏବଂ ଯଦି ବି ସେ କରନ୍ତି, କେତେ ବର୍ଷ ଲାଗିବ ତାକୁ କିଏ ଜାଣେ? ନୂଆ ଚିନିକଳ ହେବାଟା ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଆମେ ସରକାର ଠାନେ ପୁନଃ ଗୋଟେ ନିବେଦନ କରମୁ, ତାଙ୍କୁ ଅନୁରୋଧ କରମୁ ଯେ ଯେନ୍ ପୁରୁଣା ଚିନି କଳଟା ଅଛି, ଯେହେତୁ ଦେଓଗାଁ ଅଞ୍ଚଳର ଏବଂ ବଲାଙ୍ଗୀର ସଦର ବ୍ଲକର, ତାର ସାଙ୍ଗେ ସାଙ୍ଗେ କୁଡ଼ଭେଲା ବ୍ଲକର, ସଇଁତଳା ବ୍ଲକର ଏବଂ ବଲାଙ୍ଗୀର ଆଖପାଖ ଅଞ୍ଚଳର ଯେଉଁମାନେ ଅଛନ୍ତି, ଲୁଇସିଙ୍ଗା ଇତ୍ୟାଦି ଅଞ୍ଚଳର ଚାଷୀମାନେ ବିଶେଷ ଭାବରେ ଯେତେବେଳେ ଦେଓଗାଁରେ ପନି ସୁଗର୍ସ ଗୋଟେ ଚିନି କଳ ଥିଲା, ସେ ସମୟରେ ଉପକୃତ ହେଉଥିଲେ। ତାଙ୍କର ଆର୍ଥିକ ପରିସ୍ଥିତି ଗୋଟେ ପ୍ରକାର ସୁଧୁରିଥିଲା ଏବଂ ଆମେ ଆଶା କରିବୁ ଦୀର୍ଘ ଦିନ ଧରିକିରି ଯେଉଁ ବନ୍ଦ ହେଇଯାଇଛି ଦେଓଗାଁ ଚିନି କଳ, ସେ ଚିନି କଳ ମଧ୍ୟ କାର୍ଯ୍ୟକ୍ଷମ କରନ୍ତୁ। ଇଣ୍ଡିଆନ୍ ପଟାସ ଲିମିଟେଡ଼ର ଯେଉଁ ତରଫରୁ ବଲାଙ୍ଗୀର ଜିଲ୍ଲାରେ ଆଉ ଗୋଟିଏ ଚିନି କଳ କରିବାର ଯେଉଁ ପ୍ରପୋଜାଲ୍ ରଖିଛନ୍ତି, ପ୍ରସ୍ତାବ ରଖିଛନ୍ତି ସରକାର, ଏଟାକୁ ଆମେ ସ୍ୱାଗତ ଜଣାଉଛୁ। କେଉଁଠି କରିବେ ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଯେହେତୁ ପନି ସୁଗର୍ସଟା ନେଇକରି ଦେଓଗାଁ ଅଞ୍ଚଳରେ ଚିନି କାରଖାନାଟା ଥିଲା, ସେଇ ଅଞ୍ଚଳରେ ହିଁ ସ୍ଥାପନ କରିବା ପାଇଁ ଆପଣମାନଙ୍କର ମାଧ୍ୟମରେ ମୁଁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କଠି ଆମେ ନିବେଦନ ଅନୁରୋଧ କରିବୁ ଏବଂ ଦାବି ଜଣାଇବୁ।